ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଦହିବରା ଆଳୁଦମ। ପ୍ରଥମେ ଘୋଳ ଦହିକୁ ଗୋଟେ ବାଉଲରେ ନେଇକି ତାକୁ ଭଲସେ ଫେଣ୍ଟି ନେବା। ଫେଣ୍ଟିଲା ପରେ ଫେଣ୍ଟି ଫେଣ୍ଟି ପାଣି ମିଶାଇକି ତାକୁ ପାଣିଆ କରିଦେବା। ତାପରେ ଦହିଟିକୁ ତଡ଼କା ଲଗାଇବା। ପ୍ରଥମେ ସୋରିଷ, ପାନମହୁରି, ଜିରା ଆଉ କଳା ଜିରା, ମେଥି ପକାଇକି ତାକୁ ଫୁଟେଇଦେବା। ଏଠି ଭେର୍ସୁଙ୍ଗା ପତ୍ର ପକାଇଲା ବେଳେ ଜାଗ୍ରତ ରହିବେ, ନହେଲେ ତେଲ ଫୁଟିଯିବ ଯେ। ତ ଟିକେ ମସଲାଟା ଟିକେ ଭାଜି ହେଇଗଲା ପରେ ଫୁଟଣ ଟିକେ ହେଙ୍ଗୁ ଟିକେ ପକାଇକି ଆଉ ଟିକେ ଭାଜିକି ଆମେ ଦହିରେ ୟାକୁ ପକାଇ ନେବା। ଏଠି ମୁଁ ଆମ୍ବ ଅଦା ବ୍ୟବହାର କରିଛି। ଯଦି ଆପଣଙ୍କ ପାଖେ ଆମ୍ବ ଅଦା ନଥିବ, ନର୍ମାଲ୍ ଅଦା ନେଇକି କରିଦେବେ। ତ ଫୁଟଣକୁ ପକାଇଲା ପରେ ଲୁଣ ଆଉ ଜିରା ଗୁଣ୍ଡ ପକାଇକି ମୁଁ ତାକୁ ମିକ୍ସ କରିକି ସାଇଡ଼୍ ରଖିଦେଲି। ଏଠି ମୁଁ ବିରିରେ ଅଳ୍ପ ସୁଜି ପକାଇକି ଆଉ ଲୁଣ ପକାଇକି ଭଲସେ ଫେଣ୍ଟି ଦେଲି। ସେ କୁହନ୍ତି ନା, ବିରିକୁ ଯେତେ ଫେଣେଇବ ସେତେ ସଫ୍ଟ ହେବ ବରା। ତାପରେ ଚାଲନ୍ତୁ ଆମେ ଛାଣିବା ଗୋଲ ଗୋଲ ବରା। ଗୋଟେ କଥା କହିବି, ଆଜି ପ୍ରଥମ ଥର ପାଇଁ ମୋ ହାତରେ ପ୍ରପର୍ କଣାବାଲା ବରା ହେଇଛି। ତ ଗୋଲ ଗୋଲ ବାଲା ବରା, ମୁଁ କହିଦେଲି ସିନା, ଗୋଲ ଗୋଲ ବାଲା ବରା ହେବ ମୋ ହାତରେ ବହୁତ ମୁସ୍କିଲ। ଆପଣମାନେ ଆଶା କରିବେନି ଗୋଲ ଗୋଲ ବରା ଦେଖିବାକୁ। ତ ଗରମ ବରାକୁ ପାଣିରେ ପକାଇକି ଟିକେ ସମୟ ରଖିଲା ପରେ ତାକୁ ପାଣିରୁ ଚିପିକି କାଢ଼ିବା ଆଉ ଆମର ଦହି ଯେଉଁ ଫୁଟଣ କରିକି ରଖିଥିଲେ, ସେଥିରେ ପକାଇକି ତାକୁ କିଛି ଟାଇମ୍ ରଖିଦେବା। ଘରେ ଟିକେ କର୍ଣ୍ଣଫ୍ଲେକ୍ସ ଥିଲା, ତ କର୍ଣ୍ଣଫ୍ଲେକ୍ସକୁ ବି ଛାଣିଦେଲି ଏଇ ଦହିବରା ଆଳୁଦମରେ ପକାଇବାକୁ। ଏବେ ଚାଲନ୍ତୁ ବନେଇବା ଆଳୁଦମ। ସେଥିପାଇଁ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ ଆଉ ଅନାସୀ ଫୁଲ। ତାକୁ ଛେଚିଦେଲି। ପ୍ରଥମେ ଡାଲଚିନିକୁ ପକାଇଲି, ଜିରା ପକାଇଲି ଆଉ କୁଟିଥିବା ସେ ମସଲା ସବୁକୁ ପକାଇଦେଲି। ଟିକେ ଭାଜି ହେଲା ପରେ ଭେର୍ସୁଙ୍ଗା ପତ୍ର ପକାଇକି ତାକୁ ଟିକେ ଫୁଟିବାକୁ ଦେଲି। ତାପରେ ପିଆଜକୁ ଭାଜିଲି। ପିଆଜ ଟିକେ ସମୟ ଭାଜି ହେଲା ପରେ ମୁଁ ପକାଇଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି ଆଉ ଧନିଆ ଗୁଣ୍ଡ, ଜିରା। ୟାକୁ ସବୁ ପକାଇକି ଆମେ ୟାକୁ ଭଲସେ ଟିକେ ଭାଜିଦେବା ଟିକେ ଟାଇମ୍। କାହିଁକି କହିଲେ, ଅଦା ରସୁଣ ପେଷ୍ଟ ପଡ଼ିନି ନା, ଏବେ ଟିକେ ମସଲାଟା ଭାଜି ହେଲେ ଭଲ କଲର୍ ଆସିବ। ତାପରେ ଆମେ ପକାଇବା ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲସେ ଭାଜି ହେବା। ମସଲା ଗୁଡ଼ିକ ଭାଜି ହେଲା ଭିତରେ ଆପଣମାନେ ଜଲ୍ଦି ସେ ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଣି ଟିକେ ଦେଇକି ଆଉ ଥରେ ମସଲା ଟିକେ ଭାଜିଲା ପରେ, ତେଲ ଛାଡ଼ିଲା ପରେ ମୁଁ ଟମାଟୋ ପ୍ୟୁରି ପକାଇକି ତାକୁ ବି କଷିଥିଲି। ତାକୁ ଟିକେ ସମୟ କଷିଲା ପରେ ସିଏ ବି ପାଣି ଛାଡ଼ିଗଲା ପରେ, ଯେତେବେଳେ ତେଲ ରିଲିଜ୍ କଲା, ସେତେବେଳେ ମୁଁ ସିଝା ଆଳୁକୁ ପକାଇଲି। ସିଝା ଆଳୁକୁ ଟିକେ ସମୟ ସେଥିରେ କଷିକି ତାପରେ ପାଣି ଦେଇକି ଘୋଡ଼େଇକି ଛାଡ଼ି ଦେଇଥିଲି 5 ମିନିଟ୍। ତାପରେ ତରକାରୀ ପୁରା ଫୁଟିଗଲା ପରେ ସେଥିରେ ଅଳ୍ପ କସ୍ତୁରୀ ମେଥି ଟିକେ ଦେଇକି ତରକାରୀକୁ ଆଉ ଟିକିଏ ସମୟ 2 ମିନିଟ୍ ଫୁଟିବାକୁ ଦେଇକି ମୁଁ ବନ୍ଦ କରିଦେଇଥିଲି। ଚାଲନ୍ତୁ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ପ୍ରଥମେ ଦହିବରା ଉପରେ ଆଳୁଦମକୁ ଦେଇକି, ତାପରେ ଘର ବନା ସେଉ ଆଉ କର୍ଣ୍ଣଫ୍ଲେକ୍ସ ବି ମୁଁ ଘରେ ବନେଇଥିଲି ଆଉ ବାଦାମ ବି, ରାଗ ବାଦାମ ଟିକେ ଘରେ ବନେଇକି ରଖିଥିଲି, ତ ସେସବୁକୁ ଟିକେ ଟିକେ ଉପରେ ପକାଇଦେଲି। ଆଉ ପିଆଜ, ଟମାଟୋ ସସ୍ ଆଉ ପୁଦିନା ଚଟଣି ବି ଟିକେ ପକାଇଥିଲି। ତାପରେ ବ୍ଲାକ୍ ସଲ୍ଟ ଟିକେ ପକାଇକି ହେଇଗଲା ମୋର ଦହିବରା ଆଳୁଦମ। ଆଜି ହେଲା ମାର୍ଚ୍ଚ 1 ଆଉ ଆଜି ହେଲା ଦହିବରା ଆଳୁଦମ ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଘରେ ଦହିବରା ଆଳୁଦମ ବନେଇକି ଖାଆନ୍ତୁ କିମ୍ବା ପାଖରେ ଥିବା ଭଲ ଷ୍ଟଲ୍ ଯଦି ଥିବ, ଯାଇକି ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା?